ᱧᱩᱛᱩᱢ चंपावती सरन तेहेኛ ब्लॉक रे आपे को सगुन दाराम पे तेहेñ गोटा दिसम जाकात रे को पाड़ोमेआ या गेल मोय शर्मा रे फुरगल महा तेहेñ दो अगस्त 15 तेहेñ दो पतका उड़े हो आर तेहेñ दो आले टोला रे अडी रस्के गे हुयुक काना गिदरा पिदरा आर बहु कुड़ी को बुढ़ी हो को जतो कोगे तेहेñ पतका उड़े ले ओडक काना देला बो ñeleगे सामान्य जातीय पताका आज आम विद्यालय रे 74तम गणतंत्र दिवस पालन करा होची उत्सव रे आम विद्यालय परिचालन कमिटी अध्यक्ष हरियाल जातीय पताका को बाबू जाती है क्या किंदा रे दीदी विंध्य हिमाचल यमुना गंगा उच्चल जलधितर तब शुभ नामे जागे अशुभ आशीष मागे गाए तब जय गाथा जनम मंगल जय हे भारत भाग्य विधाता जय हे जय हे जय हे जय जय स्वाधीनता दिवस की स्वाधीनता दिवस की जय स्वाधीनता दिवस की जय जातीय पताका की जय जातीय पताका की जय जातीय पताका की जय भारत माता की जय भारत माता की जय भारत माता की जय महात्मा गांधी की जय महात्मा गांधी की जय महात्मा गांधी की जय चाचा नूर की जय चाचा नूर की जय सुभाष चंद्र बोस की जय सुभाष चंद्र बोस की जय सुभाष चंद्र बोस की जय गोपबंधु जी की जय गोपबंधु जी की जय लक्ष्मण नायक की जय लक्ष्मण नायक की जय अजय राउत की जय अजय राउत की जय वंदे मातरम वंदे मातरम वंदे मातरम जय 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 ओ गाँव आदिवासी बृंद ओ विद्यालय छात्र छात्री बृंद आम विद्यालय परिचालन कमिटी कर्मकर्ता मो विद्यालय मुख्य अतिथि बाबू आज सुखार विषय आम 75 वर्षर पूर्ति पालन कर स्वाधीनता दिवस कारण 75 वर्ष पूर्व आम पराधीन थी जो पराधीनतार संकल को आम काटी आज दिन में आम स्वाधीन काली आम पालन करते आप जानते टीवी सबुत जो
ଭାରତ ବିଭାଜନ ହେଇଥିଲା ଅଗଷ୍ଟ 14 ମା ମାନେ ଟିକେ ଶୁଣ ପିଲାମାନେ ଶୁଣ ଟିକେ କାଲି ଆମେ ପାଳନ କରୁଥିଲେ ସମସ୍ତେ ଯୋଉ 1947 ମସିହା ଅଗଷ୍ଟ 14 ତାରିଖରେ ଯୋଉ ଭାରତ ବିଭାଜନ ହେଇଥିଲା ଯୋଉ ବିଭାଜନର କୁଫଳ ଯୋଉ ବେଦନା କାଲି ଆମେ ପାଳନ କରୁ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆମେ ଆଉ ଭାରତକୁ ବିଭାଜନ କରେଇବା ନାହିଁ ଆମେ ସମସ୍ତେ ଏକଠି ହେଇକି ରହିବା ଏଇ ଯୋଉ କୃତି ଆମେ କାଲି ପାଳନ କରୁ ଭାରତ ବିଭାଜନ ହେବା ପାଇଁ ମୁସଲିମ ଲିଗ ଯୋଉ ଚକ୍ରାନ୍ତ କରିଥିଲା ଇଂରେଜ ମାନଙ୍କ ସହାୟତାରେ ତାର ପ୍ରତିଫଳନ 1947 ମସିହା ଅଗଷ୍ଟ 14 ବହୁ କଂଗ୍ରେସ କର୍ମୀ ବହୁ ସ୍ୱାଧୀନତା ସଂଗ୍ରାମୀ ସମୟରେ କରିଥିଲେ କିନ୍ତୁ ବିଭାଜନର ପ୍ରତିଫଳନ ଏମିତି ହେଇଥିଲା ତାକୁ କେହି ରୋକିପାରିଲେ ତା ପୂର୍ବରୁ ବଙ୍ଗ ବିଭାଜନ ପାଇଁ ଲାଗିଥିଲେ ବଙ୍ଗ ବିଭାଜନ 1905 ମସିହା 15 ମସିହା 16 ମସିହା ସେଇଥିରେ ବି ଭାରତବାସୀ ମାନେ କେହି ଚିନ୍ତା କରିଥିଲେ ଆମେ ଭାରତ ଦୃଢ଼ ବିରୋଧ କରାଇଥିଲେ କିନ୍ତୁ ଆଜି ଆମେ ଏଇ ବିରୋଧ ପଦାର୍ଥ ତଳେ ସମସ୍ତେ ଶପଥ ନେବା ବିଭାଜନର ଯୋଉ ଇଏ ଆମେ ସମସ୍ତେ ମିଳିମିଶି ଏକତ୍ର ହେଇକି ଆମ ଗାଁର ଆମ ଦେଶର ଆମ ରାଜ୍ୟର ଆମ ଅଞ୍ଚଳର ଆମ ବିଦ୍ୟାଳୟର ସବୁଠି ଆମେ ଉନ୍ନତି କରିବା ଯେମିତି ଗୋଟିଏ ଆଙ୍ଗୁଳି କିଛି କରିପାରେ ନାହିଁ 5ଟି ଆଙ୍ଗୁଳି ମିଶିଲେ ଯେ ଆମର ମନର ଗୋଟେ ଦୃଢ଼ତା ଆସେ ଶକ୍ତି ଆସେ ସେଇଭଳି ଆମେ ସମସ୍ତେ ଏକତ୍ର ହୋଇ ଏ ଦେଶର ଏ ଜାତିର ଉନ୍ନତି ପାଇଁ ବନ୍ଧୁଗଣ ମୋର ପିଲାମାନେ ଆଜି ମୁଁ ଏଇ 67ତମ ସ୍ୱାଧୀନତା ଦିବସ ଏଠି କହିବାକୁ ଚାହୁଁଛି ଯୋଉ ବୀର ଶହୀଦ ଯୋଉ ବୀର ଅମର ଆତ୍ମା ମାନେ ଆମ ଅଞ୍ଚଳର ଆମ ଭାଇ ମାନେ ଆମ ଅଞ୍ଚଳର ତଥା ଆମ ଭାରତ ମାତାକୁ ବିଦେଶୀ ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଯୋଉ ଚେଷ୍ଟା କରିଥିଲେ ଯୋଉ କାରାବରଣ କରିଥିଲେ ତାକୁ ଆଜି ଆମେ ସ୍ମୃତିଚାରଣ କରୁ ଶହୀଦ ଲକ୍ଷ୍ମଣ ନାୟକ ଗେଣ୍ଡା ମୁଣ୍ଡା ଆଜି ରାଉତ କମରେ ଭଳିଆ କୁନି କୁନି ପୁଅ ବାଜି ରାଉତ ଏମିତି ବହୁତ କିଛି ବୀର ଶହୀଦ ସେମାନେ ସ୍ୱାଧୀନତାର ସ୍ୱପ୍ନ ଦେଖି ତାକୁ ସାକାର କରିଥିଲେ ଶହୀଦ ଲକ୍ଷ୍ମଣ ନାୟକକୁ ଯେତେବେଳେ ଫାଶୀ ଖୁଣ୍ଟରେ ନେବା ପାଇଁ ଯୋଉଥିଲେ ସେ କହିଥିଲେ ଫାଶୀ ପାଇବା ପାଇଁ ମୁଁ ମଙ୍ଗଳ କିନ୍ତୁ ମୁଁ ଆଗାମୀ ଦିନରେ ଦେଖୁଛି ଭାରତ ଦୁନିଆରେ ସ୍ୱାଧୀନତା ହେବ ସ୍ୱାଧୀନତା ସୂର୍ଯ୍ୟ ହେଉଛି ଭାରତ ଭୂମିର ଉଦୟ ହେବ ଯାହାଫଳରେ ତାର ପ୍ରତିଫଳ ସମଗ୍ର ଭାରତବାସୀ ତାର ଯୋଉ ସ୍ୱାଧୀନତାର ଆଲୋକରେ ସବୁ ଭାରତବାସୀ ଉଲ୍ଲାସିତ ହେବେ ତେଣୁ ଦୁଃଖର ବିଷୟ ଦୀର୍ଘ 75 ବର୍ଷ ପାଳନ ହେଇଥିଲେ ମଧ୍ୟ ଆମେ ବହୁତ ମୌଳିକ ସୁବିଧାର ସୁଯୋଗକୁ ପ୍ରଭାବିତ କରିବା ଆଜିର ଦିନରେ ଆମେ ଧନ୍ୟବାଦ କହି ମୋର ବନ୍ଦେ ଭାରତ ସମ୍ମାନୀୟ ଜାତୀୟ ପତାକା ମୋର ପ୍ରିୟ ଗ୍ରାମବାସୀ ତଥା ସଦର ଛାତ୍ରଛାତ୍ରୀବୃନ୍ଦ ଆଜି ଆମ ବିଦ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଉକ୍ତ ଉତ୍ସବରେ ମୋ ଗାଁର ସବୁ ଅଧିବାସୀ ମୋ ବିଦ୍ୟାଳୟର ସବୁ ପିଲାମାନେ ଉପସ୍ଥିତ ରହି ଏ ସ୍ୱାଧୀନତା ଦିବସକୁ ସଫଳତା ସହିତ ପାଳନ କରିଥିବାରୁ ମୁଁ ବିଦ୍ୟାଳୟ ତରଫରୁ ତଥା ଆମ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ବନ୍ଦେ ଭାରତ। Thank you.